ନମସ୍କାର ଦର୍ଶକ ବନ୍ଧୁ, ପରାଶର ସଂହିତାର ଭାଗ 3 ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆମେ ଜାଣିବା କଳିଯୁଗରେ ଆଶ୍ରମ ବର୍ଣ୍ଣ ଏବଂ ଜୀବନରେ ଆଶ୍ରୟ ବର୍ଣ୍ଣାଶ୍ରମର ପ୍ରକାରଭେଦ ଏବଂ ତା'ର ବୈଶିଷ୍ଟ୍ୟ ବାବଦରେ। ତ ଅତଃପର କଳିଯୁଗରେ ଆଶ୍ରମ ଚତୁଷ୍ଟାୟାର୍ଥ ନିର୍ଦ୍ଦିଷ୍ଟ ବର୍ଣ୍ଣ ଓ ଚତୁଷ୍ଟାୟାତ ନିର୍ଦ୍ଦିଷ୍ଟ ଏବଂ ସାଧାରଣ ଅନାୟାସ ସାଧ୍ୟ ଗୃହସ୍ଥର ଧର୍ମାଚାର ଓ ପରାଶର ତାଙ୍କ ମତ ହିସାବରେ କ'ଣ କହୁଛନ୍ତି? କହୁଛନ୍ତି ଯେ କଳିଯୁଗରେ ଷଟ୍କର୍ମ ନିରତ ବ୍ରାହ୍ମଣ କୃଷିକର୍ମ କରିପାରନ୍ତି। ଅଷ୍ଟ ବଳିର୍ବର୍ଦ୍ଧ ଦ୍ୱାରା ହଳକର୍ମ କରାହେଲେ ଧର୍ମାନୁଯାୟୀ ହୁଏ। 6 ଗୋଟି ଗୋରୁଦ୍ୱାର ମାଧ୍ୟମ, 4ଟି ଗୋରୁଦ୍ୱାରା ହଳକର୍ମ କରିବାର ହେଲେ ନୃଶଂସର କାର୍ଯ୍ୟ କରିବାର ହୁଏ। 2 ଗୋଟି ଦ୍ୱାରା ହଳକର୍ମ କରିବାର ହେଲେ ବୃଷଘାତୀ ହେବାକୁ ହୁଏ। କ୍ଷୁଧିତ, ତୃଷାର୍ତ, ପରିଶ୍ରାନ୍ତ, ବଳିବର୍ଦ୍ଧ ହଳରେ ଯୋଜନା କରିବାର ଉଚିତ ନୁହେଁ ଏବଂ ଦ୍ୱିଜଗଣ ଅଙ୍ଗହୀନ, ପୀଡ଼ିତ, କ୍ଳାବ ବୃଷକୁ କୌଣସି ଭାରାବହନରେ ନିଯୁକ୍ତି କରିବେ ନାହିଁ। ଷଣ୍ଢ ଭିନ୍ନ ସ୍ଥିରାଙ୍ଗ ରୋଗଶୂନ୍ୟ ଦୃପ୍ତ ବୃଷଭକୁ ଦିବସର ଅର୍ଦ୍ଧଭାଗ ମାତ୍ର ହଳରେ ଯୋଜନା କରିବ। ଅନନ୍ତର କୃଷିକାର୍ଯ୍ୟ ସମାଧା ହେଲେ ମଧ୍ୟ ସ୍ନାନ କରିବ। ତତ୍ପରେ ଜପ, ଦେବାର୍ଚ୍ଚନା, ହୋମ, ସ୍ୱାଧ୍ୟାୟ ପାଠ କରିବ ଏବଂ 1, 2, 3 ବା 4 ଜଣ ସ୍ନାତକ ବ୍ରାହ୍ମଣଙ୍କୁ ଭୋଜନ କରାଇବ। କ୍ଷେତ୍ରଂ ସ୍ୱୟଂ କର୍ଷଣ କରି ସ୍ୱଉପାର୍ଜିତ ଧାନ୍ୟ ଦ୍ୱାରା ପଞ୍ଚଯଜ୍ଞ କରିବ ଏବଂ ଚତୁର୍ଦୀକ୍ଷା କରାଇବ। ବ୍ରାହ୍ମଣଗଣ ତିଳ ଓ ରସ କଦାପି ବିକ୍ରୟ କରିବେ ନାହିଁ। ଧାନ୍ୟ ଓ ତତ୍ସଦୃଶ ଦ୍ରବ୍ୟ ବିକ୍ରୟ କରିବେ। ସେମାନେ ତୃଣ କାଷ୍ଠାଦି ବିକ୍ରୟ କରିପାରନ୍ତି। ବ୍ରାହ୍ମଣଙ୍କର ଏବମ୍ବିବ ବୃତ୍ତି ଦୃଶ୍ୟ ନୁହେଁ। ମତ୍ସ୍ୟଘାତୀ ସମ୍ବତ୍ସର ମତ୍ସ୍ୟବଧ ପରି ଯେ ପାପ ସଞ୍ଚୟ କରେ, ଲାଙ୍ଗଳି ଲୌହମୁଖ କାଷ୍ଠ ଦ୍ୱାରା କର୍ଷଣ କରି ଏକ ଦିବସରେ ସେହି ପାତକ ସଂଗ୍ରହ କରିଥାଏ। ସେହିପରି ପାଶଜୀବୀ, ମତ୍ସ୍ୟାଘାତୀ, ବ୍ୟାଧ, ଶାକୁନିକ ଓ ଅଦାତା କର୍ଷକ ଏହି 5 ଜଣ ସମାନ ପାତକୀ ହୁଅନ୍ତି। କଣ୍ଡନୀ, ମୁସଳ ବା ଉଦ୍କୁଳ ପୋଷଣୀ, ପେଷଣ ଯନ୍ତ୍ର, ଶିଳ, ଶିଳୁପୁଆ, ଚକି ଯନ୍ତ୍ର, ଚୁମ୍ଭି, ପାକାର୍ଥ ଅଗ୍ନିସ୍ଥାନ, ଉଦକୁମ୍ଭ ଅର୍ଥ ଜଳର କଳସୀ ଏବଂ ମାର୍ଜନୀ ବା ପହଁରା, ଏହି ପଞ୍ଚଶୂନ୍ୟା ଗୃହସ୍ଥର ନିୟମିତ ଥାଏ। ଅର୍ଥାତ୍ ଏହାଦ୍ୱାରା ନିୟୁତ ପାପ ସଞ୍ଚୟ ହୁଏ। କୃଷକ ବୃକ୍ଷଛେଦ, ମହିଭେଦ, ମୃଗ କୀଟାଦି ବଧ କରି ଯେ ପାପ ସଞ୍ଚୟ କରେ, ଯଜ୍ଞ ଦ୍ୱାରା ସେ ସକଳ ପାପ ମୁକ୍ତ ହୁଏ। ଶସ୍ୟାଦି ରାଶି ନିକଟରେ ଉପସ୍ଥିତ ଥାଇ ଯେ ବ୍ୟକ୍ତି ବ୍ରାହ୍ମଣଗଣଙ୍କୁ ଦାନ କରେ, ସେ ଚୋର, ସେ ପାପିଷ୍ଠ, ତାହାକୁ ବ୍ରହ୍ମହନ୍ତା ବୋଲି ନିର୍ଦ୍ଦେଶ କରାଯାଏ। କୃଷିକର୍ତ୍ତା ରାଜାଙ୍କୁ ଷଷ୍ଠାଂଶ, ଦେବତାଙ୍କୁ ଏକବିଶାଂଶ, ବ୍ରାହ୍ମଣମାନଙ୍କୁ ତ୍ରିଶାଂଶ ପ୍ରଦାନ କଲେ ଜୀବହିଂସାଦିଜନିତ ପାପରେ ଲିପ୍ତ ହୁଅନ୍ତି ନାହିଁ। କ୍ଷତ୍ରିୟ ଜାତି ମଧ୍ୟ କୃଷି କାର୍ଯ୍ୟ କରି ଦେବତା ଓ ବ୍ରାହ୍ମଣମାନଙ୍କର ପୂଜ୍ୟ କରିବ। ବୈଶ୍ୟ ଓ ଶୂଦ୍ରଗଣ ସର୍ବଦା କୃଷି ବାଣିଜ୍ୟ ଓ ଶିଳ୍ପ କାର୍ଯ୍ୟ ଦ୍ୱାରା ଜୀବିକା ନିର୍ବାହ କରିବେ। ଯେବେ ଶୂଦ୍ରଗଣ ଦ୍ୱିଜ ଶୁଶ୍ରୂଷା ପରାକ୍ଷୀ ହୋଇ ଅବୈଧ କାର୍ଯ୍ୟରେ ନିଯୁକ୍ତ ହୁଅନ୍ତି, ତାହେଲେ ସେମାନଙ୍କର ପରମାୟୁ ହ୍ରାସ ହୁଏ ଓ ସେମାନେ ପରିଣାମରେ ନିରୟଗାମୀ ହୋଇଥାନ୍ତି। ଏହି ଆମ୍ଭେ ତୁମ୍ଭ ନିକଟରେ ବର୍ଣ୍ଣ ଚତୁଷ୍ଟୟର ସନାତନ ଧର୍ମ କୀର୍ତ୍ତନ କଲୁ ବୋଲି ପରାଶର କହୁଛନ୍ତି। ଏବଂ ଏଇଠାରେ ପରାଶର ସଂହିତାର ଦ୍ୱିତୀୟ ଅଧ୍ୟାୟ ମଧ୍ୟ ସମାପ୍ତ ହେଉଛି। ଧନ୍ୟବାଦ।